जय जय जगन्नाथ करुणा उठाइबो दीदा ନାଇଁ ପାଳି କରୁଛନ୍ତି ଶିବ ମନ୍ଦିର। ହଁ ହଁ ଯୁଆଡ଼େ କାମ ଚାଲିଛି ନାଇଁ ନାଇଁ जय शिव शंभु हर हर महादेव। यही आंकु गछ मूलर माँ खंडुआल ठाकुराणींकर आविर्भाव को पुरातन कालरू किंवदंती अच्छी। यही गछ मूल माँ आविर्भाव होती माँ खंडुआल ठाकुराणी। झाड़ झाड़ जंगल थिला आज भी अच्छी। तो यही जंगल पहाड़ टुबुरी पहाड़ को जो घेरी रही चतुर्पार्श्व जंगल रही पलाश बुण ता भीतर लिंब फासी सागवानी काजू आंब पणस तो विभिन्न प्रकार फलमूल गछ मध्य रही। से ही माँ खंडुआल ठाकुराणींकर मंदिर।
ଏ ହେଉଛି ମାଙ୍କର ଯଜ୍ଞ ମଣ୍ଡପ। ନଦୀ ବଢ଼ିଛି, ମହାନଦୀ ବଢ଼ିଛି, ଯାହାକି ମାର ପାଦ ଦେଶରେ ଆଜି ମହାନଦୀ ଜଳ ଲାଗି କରିଛି। ମାଙ୍କର ବୈଶାଖ ପୂର୍ଣ୍ଣିମା ଝମଯାତ୍ରା ବର୍ଷକେ ଥରେ, ତ ପ୍ରତ୍ୟେକ 12 ମାସରେ 13 ପର୍ବ, ପ୍ରତ୍ୟେକ ପର୍ବପର୍ବାଣୀରେ ମାଙ୍କର ଯାତ୍ରା ରହିଛି। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ମାଙ୍କୁ ଦର୍ଶନ କରିଥାନ୍ତି। ଏ ହେଉଛନ୍ତି ମାଙ୍କର ପାର୍ଶ୍ୱବର୍ତ୍ତୀ ଦେବୀ ଚଣ୍ଡୀ ଚାମୁଣ୍ଡା ଖର୍ପରା ଧାରିଣୀ ମା କାଳୀ। କିମ୍ବଦନ୍ତୀ ଅଛି, ଏହି ଆଙ୍କୁ ଗଛରେ ଯେ ମାନସିକ କରି ଶଙ୍ଖା ସିନ୍ଦୁର ଛିଟ ବାନ୍ଧିଥାଏ, ତା ମାନସିକ ପରିପୂର୍ଣ୍ଣ ହୋଇଥାଏ ଏବଂ ଗାଈ ଗୋରୁ ସୁନା ଗହଣା ଯେକୌଣସି ଦ୍ରବ୍ୟ ହଜି ଯାଇଥାଏ, ମାଙ୍କ ପାଖରେ ମାନସିକ କରି ଯଦି ପଘାଟିଏ ପକାଇ ଯାଇଥାନ୍ତି ଭକ୍ତ, ତା ଗୁହାଳକୁ ତାର ଗୋମାତା ଫେରି ଆସିଥାଏ। ଯାହା ବି ହଜିଥାଉ ମାଙ୍କର କରୁଣା ଅମା, ମାଙ୍କର ସେ ଆଶୀର୍ବାଦରେ ଫେରି ପାଇଥାନ୍ତି। କିମ୍ବଦନ୍ତୀ ଅଛି, ପୁରୁଖା ଲୋକ କୁହନ୍ତି ଯେ ଏହି ଜାଗାରେ ମହାବଳ ବାଘ ଜଗି ରହିଥାଏ। ସେହି ଜାଗା ମହାନଦୀ କୂଳରେ ଅବସ୍ଥିତ ରତାଗଡ଼ ଗ୍ରାମର ଉତ୍ତର ଦିଗରେ ଟୁବୁରୀ ପାହାଡ଼ କୋଣରେ ମା ଖଣ୍ଡାଳ ଠାକୁରାଣୀ ବିରାଜମାନ କରିଛନ୍ତି।